ମେଡିକାଲ କଲେଜରେ ସ୍ପଟ୍ ଆଡମିସନ, ଠକ ଦେଉଛନ୍ତି ମେଡିକାଲ ସିଟ୍। ବଲାଙ୍ଗୀର ସାଇବର ଥାନାରେ ଅଭିଯୋଗ ପରେ ଠକେଇର ପୁରା କାହାଣୀ ପଦାକୁ ଆସିଛି। ବଲାଙ୍ଗୀର ଭୀମଭୋଇ ସରକାରୀ ମେଡିକାଲ କଲେଜରେ ନାଁ ଲେଖାଇ ଦେବା ପାଇଁ କହି ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଠକ। ଅଭିଯୋଗ ଅନୁସାରେ ଠକମାନେ ବରଗଡ଼ର ଜଣେ ଛାତ୍ରୀଙ୍କୁ ଭୀମଭୋଇ ମେଡିକାଲ କଲେଜରେ ଆଡମିସନ କରାଇ ଦେବା ପାଇଁ କହି ଯୋଗାଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ଭୀମଭୋଇ ମେଡିକାଲ କଲେଜ ନାଁରେ ଏକ ମେଲ୍ କରିଥିଲେ, ଯାହାକୁ ବିଶ୍ୱାସ କରି ଛାତ୍ରୀଙ୍କର ଅଭିଭାବକ 16 ଲକ୍ଷ ଟଙ୍କା ଦେଇଥିଲେ। ହେଲେ ନାଁ ଲେଖାଇବା ପାଇଁ ମେଡିକାଲ କଲେଜରେ ପହଞ୍ଚିଲା ବେଳକୁ କର୍ତ୍ତୃପକ୍ଷ ଏସବୁ ଫେକ୍ ବୋଲି କହିଥିଲେ। ଆଉ ଠକେଇର ଶିକାର ହୋଇଥିବା ଜାଣିବା ପରେ ଛାତ୍ରୀଙ୍କର ସମ୍ପର୍କୀୟ ବଲାଙ୍ଗୀର ସାଇବର ଥାନାରେ ଅଭିଯୋଗ କରିଥିଲେ। ଆମର ଜଣେ ରିଲେଟିଭ ଆସିଲେ ବଲାଙ୍ଗୀର, ତାଙ୍କର ସେମାନେ ବଲାଙ୍ଗୀରରେ ଆଡମିସନ, ମେଡିକାଲ କଲେଜରେ ଆଡମିସନ ହେଇଛେ କହିଲେ। ତ ମୋତେ ଗୋଟେ ମେଲ୍ ଦେଖାଲେ, ମୁଁ କହିଲି ମେଲ୍ଟା ଟିକେ ସସ୍ପିସିଅସ୍ ଲାଗୁଛି, କଲେଜକେ ଯାଇକରି ପଚାରାଇ ଦେମା ପହେଲା। କଲେଜକେ ଯାଇକରି ପଚାରାଲୁ, ଲିଷ୍ଟରେ ନେଇ ଥେ ନା ବୋଲେ ଆମେ କନଫର୍ମ ହେଇଗଲୁ ବଲାଙ୍ଗୀରରେ ଯେଟା ଫ୍ରଡ଼ ହେଇଛେ ବୋଲି। ଅଭିଯୋଗ ପରେ ମାମଲାର ତଦନ୍ତ ଆରମ୍ଭ କରିଥିଲା ବଲାଙ୍ଗୀର ପୋଲିସ। ଆଉ ତଦନ୍ତ ପରେ ଜଣାପଡ଼ିଥିଲା କିଛି ଠକ ମେଡିକାଲ କଲେଜରେ ନାମ ଲେଖାଇବା ପାଇଁ ନିଟ୍ ପରୀକ୍ଷାର୍ଥୀଙ୍କୁ ଟାର୍ଗେଟ କରୁଛନ୍ତି, ବିଶେଷ କରି ଯେଉଁମାନଙ୍କର ନିଟ୍ ର୍ୟାଙ୍କ ତଳେ ରହିଛି। ସରକାରୀ ମେଡିକାଲ କଲେଜରେ ସିଟ୍ ମିଳୁନି, ସେହିମାନଙ୍କୁ ଟାର୍ଗେଟ କରୁଥିଲେ ଏହି ଠକ। ଏ ମାମଲାରେ ସାଇବର ଥାନା ପୋଲିସ 3 ଜଣଙ୍କୁ ଗିରଫ କରିଥିବା ବେଳେ ଜଣେ ଅଭିଯୁକ୍ତ ଫେରାର ଅଛି। ଅଭିଯୁକ୍ତଙ୍କଠାରୁ 5ଟି ମୋବାଇଲ, ନଗଦ 1,90,000 ଟଙ୍କା, 6ଟି ଡେବିଟ୍ କାର୍ଡ ଓ 4ଟି ସିମ୍ କାର୍ଡ ସହିତ ବହୁ ଜାଲ କାଗଜପତ୍ର ଜବତ ହୋଇଛି। କିଛି ଆଗରୁ ବି ଏମାନେ ବହୁତ ସାରା ପ୍ରାଇଭେଟ ମେଡିକାଲ କଲେଜେସ୍ ଆଉ ଭଲ ଯେଉଁ ରେପୁଟେଡ଼ ଇନଷ୍ଟିଟ୍ୟୁସନ୍ସରେ ଆଡମିସନ କରାଇଦେବ ବୋଲି ପ୍ରମିସ୍ କରିକି ଠକାଇ କରିଥିଲେ। ଏବେ ଯାଏ ଆମେ 3 ଲୋକଙ୍କୁ ଧରାହେଇଛି, ତା ଭିତରୁ ଜଣକୁ ବାଙ୍ଗାଲୋରରୁ ଅଣାହେଇଛି। ସେ ଏ କ୍ରାଇମ୍ କଲା ପରେ ଏ ଫ୍ଲାଇଟ୍ରୁ ପଳାଇ ଯାଇଥିଲା। ଜଣକୁ ଆମେ ଭୁବନେଶ୍ୱରରୁ ନେଇଛୁ, ଥାର୍ଡ ପର୍ସନ୍କୁ ଫୁଲବାନୀରୁ ଅଣାହେଇଛି। ଅନ୍ୟମାନେ ବି ଯେଉଁ ଅଛନ୍ତି ତାଙ୍କେ ବି ଆମ ଟ୍ରାକ୍ରେ ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେବଳ ଭୀମଭୋଇ ମେଡିକାଲ କଲେଜ ନାଁରେ ନୁହେଁ, ବାରିପଦା ଓ କୋରାପୁଟରେ ସ୍ପଟ୍ ଆଡମିସନ କରି ନାମ ଲେଖାଇ ଦେବା ପାଇଁ ବିଶ୍ୱାସ ଜନ୍ମାଇ ଲକ୍ଷାଧିକ ଟଙ୍କା ହଡପ କରୁଥିଲେ ଏହି ଠକ। ତେବେ ଏହି ଠକଙ୍କ ଜାଲରେ ଆଉ କିଏ ଫସିଛନ୍ତି କି ନାହିଁ ତାହା ଅଧିକ ତଦନ୍ତ ହେଲେ ସ୍ପଷ୍ଟ ହେବ। ବଲାଙ୍ଗୀରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଜ୍ୟୋତ୍ସ୍ନାରାଣୀ ଦାସଙ୍କର ରିପୋର୍ଟ, କନକ ନ୍ୟୁଜ। Free, free, free! Balaji Electronics and Furniture ra saradhi abhinandana. Gotiye jinisa kini au gotiye paatu sampurna free. Gotiye LED TV sahita au gotiye LED TV. Fridge sahita washing machine, AC sahita ceiling fan, chimney sahita gas chula, water purifier sahita electric kettle sampurna free. Ehi saradhi parbana ruture Balaji Electronics and Furniture bheti duchi tara third flagship store Barmunda thare. Ehi offer simita samaya pai samasta store re upalabdha. Aaji hi kinantu kimba booking karantu. Ta sahita 5ti akarshaniya upahar paantu. Balaji Electronics and Furniture, Barmunda, Nimapada, Opatia.